ସାରା ଓଡ଼ିଶାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଅଭାବ ବିକ୍ରି ଏବଂ ଦରଦାମ ବୃଦ୍ଧିକୁ ନେଇକି ପରିସ୍ଥିତି ଅଣାୟତ୍ତ। ଲୋକେ ପ୍ରତ୍ୟେକ ଦିନ ପେଟ୍ରୋଲ ପମ୍ପ ଆଗରେ ଏବଂ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଲଗାଉଛନ୍ତି। ତଥାପି ସେମାନଙ୍କୁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ମିଳୁନାହିଁ। ଲୋକେ ଅତିଷ୍ଠ ହୋଇସାରିଲେ। ତତ୍ ସଙ୍ଗେ ସଙ୍ଗେ ନିତ୍ୟ ବ୍ୟବହାର ଜିନିଷ, ଡାଲି, ଚାଉଳ, ଲୁଣ, ପନିପରିବା ଯେ ପ୍ରକାର ଭାବରେ ବଢ଼ିଲାଣି, ଲୋକେ ଭୋକରେ ଶୋଇବାକୁ ବାଧ୍ୟ ହେଲେ ଏବଂ ସବୁଠାରୁ ଅଧିକା ଗରିବ ଲୋକ, ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର ସବୁଠାରୁ ଅଧିକା ଶିକାର ହେଉଛନ୍ତି ଏ ଦରଦାମ ବୃଦ୍ଧି। ଏଣୁକରି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଦରଦାମକୁ କଣ୍ଟ୍ରୋଲ କରାଯିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ସରକାରର ଗୋଟେ ନାରା ଥିଲା, "नहीं सहेंगे महंगाई का मार, बहुत हुआ अब की सरकार"। ଯେତେବେଳେ ସେ ସରକାରକୁ ଆସିନଥିଲେ, କିନ୍ତୁ ଆଜି ସରକାର ଆସିଲା ପରେ ଯେପରି ଭାବରେ ଦରଦାମ ବୃଦ୍ଧି କରିଛନ୍ତି, ଏଥିରେ ସମସ୍ତଙ୍କର ଅର୍ଥନୈତିକ ମେରୁହାଡ଼ ଭାଙ୍ଗି ଯାଇଛି। ଲୋକେ ଅଣ୍ଟା ସଳଖ କରି ରାସ୍ତାରେ ଆଉ ଠିଆ ହେଇପାରୁନାହାନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ବିଶେଷ କରି ଯେଉଁ ଜଙ୍ଗଲ ଜମି ଚନ୍ଦାହାଣ୍ଡି, ଝରିଗାଁ, ରାଇଘର, ଉମରକୋଟରେ ଅଛି ଏବଂ ଯେଉଁ ଜଙ୍ଗଲ ଜମି ପଟା ମିଳିଛି, ସେମାନଙ୍କର ସାରକୁ ବନ୍ଦ କରିଦେବା ଏବଂ ସିଧାସଳଖ ନିର୍ଦ୍ଦେଶ ଦେବା ଯେ ସାର ଆଉ କାହାକୁ ଦିଆଯିବ ନାହିଁ, ଏଥିରେ ସମସ୍ତେ ବ୍ୟଥିତ, ଚିନ୍ତିତ। ଯଦି ଏହା କରାଯାଏ, ତାହେଲେ ବହୁତ ବଡ଼ ଆନ୍ଦୋଳନର ଏ ଅଞ୍ଚଳରେ ସୂତ୍ରପାତ ହେବ ଏବଂ ସରକାର ତାହାକୁ ଆୟତ୍ତ କରିପାରିବେ ନାହିଁ। ଇଏ ଆମେ ଚାଷୀ ସମାଜ ତରଫରୁ, ବିଜୁ ଜନତା ଦଳ ତରଫରୁ ଚେତାବନୀ ଦେବୁ। ଆଜି ରାଇଘର ବ୍ଲକକୁ ଆମର ବିଜେଡ଼ି ପାର୍ଟିରୁ ତାଙ୍କର 11 ଦଫା ଦାବିପତ୍ର ନେଇକି ଆସିଥିଲେ। ସେଥିରେ ତାଙ୍କର ବିଭିନ୍ନ ଡିମାଣ୍ଡସ୍ ଥିଲା, ଯାହାକି ସୁବିଚାର କରିବା ପାଇଁକା ଆମକୁ ସେ ପ୍ରଦାନ କରିଥିଲେ। ତାକୁ ଆମେ ହାୟର ଅଥରିଟିକୁ ତାର proper inquiry plus proper legal action କ'ଣ ନେଇ ହେବ, ତାକୁ ଯାଞ୍ଚ କରିବା ପାଇଁକା ଏବଂ ତାକୁ ସୁବିଚାର କରିବା ପାଇଁକା ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ଆଜି ଫରୱାର୍ଡ଼ କରିଦେଉଛୁ। ତାଙ୍କର ମୁଖ୍ୟ ଦାବି କ'ଣ ବେଶୀ କରି ହେଇଥିଲା? ମୁଖ୍ୟ ଦାବି ପ୍ରଥମତଃ ପେଟ୍ରୋଲ, ଡିଜେଲ ଯେଉଁ ଦାମ ଦର ବୃଦ୍ଧି ପାଇଛି, ପ୍ଲସ୍ ଆମର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ପ୍ଲସ୍ ଆମର ଏଫ୍ଆର୍ଏ ରିଲେଟେଡ୍, ପଟ୍ଟା ରିଲେଟେଡ୍ ଇସ୍ୟୁ ଅଛି, ଭୂ ବନ୍ଦୋବସ୍ତ ରିଲେଟେଡ୍। ଆମ ରାଇଘରରେ ଭୂ ବନ୍ଦୋବସ୍ତ ଦୀର୍ଘକାଳର ହେଇନଥିଲା, ତା ଉପରେ ଦାବି ରଖିଛନ୍ତି। ତ ଏମିତି 11ଟା ସମସ୍ୟାକୁ ନେଇକି ସେମାନେ ଦାବିପତ୍ର ଦେଇଛନ୍ତି।